ଆଟାକ୍ ମୁଡ଼୍ରେ ୟୁକ୍ରେନ୍ ରୁଷର ଗାଡ଼ି ଉଡ଼ାଇଲା ଏକାଧିକ ଅଞ୍ଚଳକୁ ପୁଣି ଦଖଲକୁ ନେଲା ୟୁକ୍ରେନ୍ ଆସନ୍ତୁ ଜାଣିବା ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ତେବେ ପଶ୍ଚିମ ଦେଶଗୁଡ଼ିକଠାରୁ ସହାୟତା ମାଗି ନିରାଶ ହୋଇଥିବା ୟୁକ୍ରେନ୍ ଏବେ ନିଜର ସୁରକ୍ଷା କରିବାକୁ ଏକାକୀ ଅଣ୍ଟା ଭିଡ଼ିଛି ଗୁରୁବାର ଆରମ୍ଭ ହୋଇଥିବା ଯୁଦ୍ଧରେ ବ୍ୟାପକ କ୍ଷତି ସହିଥିବା ୟୁକ୍ରେନ୍ ଏବେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ରୁଷ ସେନା ୟୁକ୍ରେନ୍ର ରାଜଧାନୀ କିଭ୍ରେ ବୋମା ବର୍ଷଣ କରୁଛନ୍ତି ହେଲେ ୟୁକ୍ରେନ୍ ଭୟଭୀତ ନ ହୋଇ କଡ଼ା ମୁକାବିଲା କରୁଛି କିଭ୍ ଭିତରକୁ ଛଦ୍ମବେଶରେ ଆସିବାକୁ ଉଦ୍ୟମ କରୁଥିବା ରୁଷ ସେନାର ଏକାଧିକ ଗାଡ଼ିକୁ ୟୁକ୍ରେନ୍ ସେନା ଧ୍ୱଂସ କରିଦେଇଛି ସେହିପରି ପୂର୍ବ ପ୍ରାନ୍ତରୁ ରାଜଧାନୀକୁ ସଂଯୋଗ କରୁଥିବା ବ୍ରିଜ୍କୁ ୟୁକ୍ରେନ୍ ସେନା ଉଡ଼ାଇ ଦେଇଛନ୍ତି ଏହା ବାଦ୍ ଗୁରୁବାର ପ୍ରଚଣ୍ଡ ଆକ୍ରମଣ କରି ରୁଷ ସେନା ଦଖଲ କରିଥିବା ଅନେକ ଅଞ୍ଚଳକୁ ଆଜି ପୁଣି ୟୁକ୍ରେନ୍ ନିଜ ଅଧୀନକୁ ଆଣିଥିବାର ଦାବି କରାଯାଇଛି ମିଳିଥିବା ସୂଚନା ଅନୁସାରେ ଆଜି ପ୍ରଥମେ ୟୁକ୍ରେନ୍ ସେନା କିଭ୍ ଏୟାରପୋର୍ଟରେ ଗୋଟିଏ ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିଥିଲେ ଏହାପରେ ଦକ୍ଷିଣ ପୂର୍ବ ୟୁକ୍ରେନ୍ରେ ଲଢ଼େଇ ଆରମ୍ଭ ହୋଇଥିଲା ଏଠାରେ ଥିବା ମେଲିଟୋଭଲ୍ ଅଞ୍ଚଳକୁ ରୁଷ ସେନା ଗୁରୁବାର ଦଖଲ କରିଥିଲା ହେଲେ ପୁଣି ଥରେ ୟୁକ୍ରେନ୍ ସେନା ଏହାକୁ ସେମାନଙ୍କଠାରୁ ଛଡ଼ାଇ ଆଣିଛନ୍ତି ଏଠାରେ ମାତ୍ ଖାଇ ରୁଷ ସେନା ପଛକୁ ହଟିଛନ୍ତି ଏହାର କିଛି ସମୟ ପରେ ରୁଷ ସେନା ଯବାନମାନେ ୟୁକ୍ରେନ୍ ସେନାର ପୋଷାକ ପିନ୍ଧି କିଭ୍ରେ ପଶିବାକୁ ଉଦ୍ୟମ କରିଥିଲେ କିନ୍ତୁ ଏକଥା କିଭ୍ରେ ମୁତୟନ ଯବାନମାନେ ଜାଣିପାରିଥିଲେ ସେମାନେ ରୁଷ ସୈନ୍ୟ କିଭ୍ ଆସିବା ପାଇଁ ବ୍ୟବହାର କରୁଥିବା ଗାଡ଼ିଗୁଡ଼ିକୁ ସିଜ୍ କରିଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ଖାଲି ସେତିକି ନୁହେଁ ରୁଷ ସେନା ଟ୍ରୋହିଜ୍ ବେନକ ଅଞ୍ଚଳରେ ୟୁକ୍ରେନ୍ ସେନାକୁ ମାତ୍ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରିଛନ୍ତି ତେବେ ୟୁକ୍ରେନ୍ ସେନାର ଏହାର ପ୍ରତି ଜବାବ ଦେଇଛି ଏଥିରେ ରୁଷ ସେନାର ଦୁଇଟି ଟ୍ୟାଙ୍କ ଓ ଗୋଟିଏ ଇନଫାଣ୍ଟ୍ରି ଫାଇଟିଂ ଭେହିକଲ୍ ଧ୍ୱଂସ ପାଇଯାଇଛି ଏହି ଆକ୍ରମଣକୁ ରୁଷ ସେନା ସାମ୍ନା କରିନପାରି ପଛକୁ ଫେରିଥିବା ୟୁକ୍ରେନ୍ ପ୍ରତିରକ୍ଷା ବିଭାଗ ଟ୍ୱିଟ୍ କରିଛି ତେବେ କିଭ୍ ଉପକଣ୍ଠ ହୋଷ୍ଟୋମେଲରେ ମଧ୍ୟ ରୁଷର ଏକାଧିକ ଗାଡ଼ି ଓ ଟ୍ୟାଙ୍କକୁ ଜଳୁଥିବା ବେଳର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି ରୁଷକୁ କଡ଼ାଟକ କରିଦେଉଥିଲେ ମଧ୍ୟ ୟୁକ୍ରେନ୍ ଏୟାର ଷ୍ଟ୍ରାଇକ୍ ଯୋଗୁଁ ବ୍ୟାପକ କ୍ଷତି ସହିଛି ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ହେଉଥିବା ବେଳର ଭିଡ଼ିଓ ସମସ୍ତଙ୍କୁ ବିଚଳିତ କରିଛି ଏଥିପାଇଁ ୟୁକ୍ରେନ୍ ସରକାର ସାଧାରଣ ଲୋକଙ୍କୁ ବୋମା ମାଡ଼ରୁ ସୁରକ୍ଷା ଦେଉଥିବା ବଙ୍କରେ ରହିବାକୁ ପରାମର୍ଶ ଦେଇଛନ୍ତି ତେବେ ୟୁକ୍ରେନ୍ ଏବଂ ରୁଷକୁ ନେଇ ଯୁଦ୍ଧ ଘମାଘୋଟ ଚାଲିଛି ଏହା ମଧ୍ୟରେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ରୁଷର ଏକାଧିକ ଗାଡ଼ିକୁ ୟୁକ୍ରେନ୍ ଉଡ଼େଇ ନିଜ ଅଞ୍ଚଳକୁ ପୁଣି ଥରେ ଦଖଲ କରିନେଇଛି ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଗକୁ ରୁଷ ଏବଂ ୟୁକ୍ରେନ୍ର ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସେ ପର୍ଯ୍ୟନ୍ତ ମୁଁ ରହିଲି ନମସ୍କାର